ସେ ଦିବ୍ୟାଙ୍ଗ ସତ, କିନ୍ତୁ ତାଙ୍କ ତୁଳିର ସ୍ପର୍ଶରେ କାନଭାସ ଉପରେ ଜୀବନ୍ତ ପାଲଟିଛି ଛବି। ନିଜ ଚିତ୍ରକଳାର ଯାଦୁ ଦେଖାଇ ଚର୍ଚ୍ଚାରେ ଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ମାନସ ରଞ୍ଜନ ପତି। ଘର ବାରିପଦା ସହର ଆନନ୍ଦ ବଜାରରେ। ଦିନ ଥିଲା ଚିତ୍ରକୁ ନେଇ ସ୍କୁଲ ଶିକ୍ଷକଙ୍କ ଠାରୁ ଗାଳି ଶୁଣିଥିଲେ, ହେଲେ ସେହି ଗାଳି ତାଙ୍କ ପାଇଁ ପାଲଟିଗଲା ଆଶୀର୍ବାଦ। ପ୍ରଥମେ ଡ୍ରଇଂ କାଗଜରେ ପେନସିଲ ମାଧ୍ୟମରେ ଆଙ୍କୁଥିଲେ ଅନେକ ଛୋଟ ବଡ଼ କାହାଣୀ, ଆଉ ଏବେ ତାଙ୍କ ଏକ୍ସପେରିମେଣ୍ଟରେ ପରିବେଶ, ଝରଣା, ବଣ ଜଙ୍ଗଲ, ରାସ୍ତାଘାଟ ପରି ଅନେକ ମନଲୋଭା ହୃଦୟସ୍ପର୍ଶୀ ତୈଳଚିତ୍ର ନେଉଛି ଜୀବନ୍ତ ରୂପ। ଏଇ ଯେଉଁ ପେଣ୍ଟିଂଟା ମୁଁ କରିଛି, ଏଟାର ଟାଇଟେଲ ହେଉଛି ଲାଇଫଷ୍ଟାଇଲ ଇନ୍ ପାଣ୍ଡାମିକ। ମାନେ ଏଇ ପାଣ୍ଡାମିକ ସମୟରେ ଦୁଇ ପ୍ରକାର ଲାଇଫଷ୍ଟାଇଲିଟି ମେଣ୍ଟେନ୍ କରିଛି ମୁଁ ପେଣ୍ଟିଂରେ। ଯେମିତିକି ଗୋଟେ ଦେଖନ୍ତୁ, ଏଇ ଲାଇନ୍ରୁ ଉପରକୁ ରହିଲା, ଏଠି ଲେବର କ୍ଲାସ୍ ଗରିବ ଲୋକ କି ଷ୍ଟ୍ରଗଲ୍ କରିକିରି ସେମାନେ କେମିତି ଖାଇବେ, କେମିତି ରହିବେ, କେଉଁଠି ଠିକଣା ଠିକ ନାହିଁ, ସେହି ପରିସ୍ଥିତିରେ ସେମାନେ ଦୌଡ଼ି ବୁଲୁଛନ୍ତି। ସେଇଠି ଲାଇନ୍ରୁ ତଳକୁ ଦେଖାଉଛି, ସେଠି ରହିଲା ଯେ ଗୋଟେ ହାଇ କ୍ଲାସ୍ ପିପୁଲ, ଯେମାନଙ୍କର କିଏ କ'ଣ ମଲାଗଲା ସେଥିରେ କିଛି ମତଲବ କିଛି ନାହିଁ। ସେମାନେ ତାଙ୍କର କୁଲ୍ ରୁମ୍ରେ, ଏସି ରୁମ୍ରେ ଆରାମସେ ଶୋଇକିରି ତାଙ୍କର ଜୀବନ ବିତାଉଛନ୍ତି। କିନ୍ତୁ ତା ଭିତରେ ଯେଉଁ କୋଭିଡ୍ ଯେଉଁ ଭାଇରସ୍ ଅଛି, ସିଏ ଦୁଇ ଜଣ ସାରାକୁ ବାଲାନ୍ସ କରିଛି, ସେ କାହାକୁ ଛାଡ଼ୁନି। ସିଏ ନା ଧନୀକୁ ଛାଡ଼ିଛି, ନା ଗରିବକୁ ଛାଡ଼ିଛି, ସେ ସମସ୍ତଙ୍କୁ ତା ଭିତରକୁ ଟାଣି ନେଇଛି। ଏଇଟା ମୁଁ ଏଇ ପେଣ୍ଟିଂ ଭିତରେ ମୁଁ ଦେଖିବାକୁ ଚେଷ୍ଟା କରିଛି। ମାନସଙ୍କ ତୁଳିରେ ଆଙ୍କି ହୋଇଛି ଶିମିଳିପାଳର ସୌନ୍ଦର୍ଯ୍ୟଠାରୁ ଆରମ୍ଭ କରି କୋଭିଡ୍ ମହାମାରୀର ତାଣ୍ଡବ ଚିତ୍ର। ପଦ୍ମଶ୍ରୀ ଯତୀନ ଦାସଙ୍କୁ ନିଜ ଗୁରୁ ଭାବେ ପୂଜୁଥିବା ମାନସ କୋଭିଡ୍ ସମୟରେ କୋଭିଡ୍ ଭାଇରସ୍ କିପରି ଜଣେ ଦିନ ମଜୁରିଆ ଶ୍ରମିକଠୁ ଆରମ୍ଭ କରି ଜଣେ କାଚ ଘରେ ରହୁଥିବା କୋଟିପତିକୁ ତା କବଳକୁ ନେଲା, ସେ ନେଇ ଆଙ୍କିଥିବା ଏକ ତୈଳଚିତ୍ରକୁ ଲଳିତ କଳା ଏକାଡେମୀ ପକ୍ଷରୁ ପୁରସ୍କୃତ ହୋଇଥିବା ବେଳେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସେ ଅନେକ ସୁନାମ ଅର୍ଜନ କରିପାରିଥିଲେ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।